ସତରେ କ'ଣ ସେ ରାକ୍ଷସ ଆମ ବସ୍ତି ଉଠେ ତା କାରଖାନା କରୁଛି? ରାଜୁ, ତାର କ'ଣ ଧର୍ମ ଅଧର୍ମ ଜ୍ଞାନ ରହୁନି? ହଁ, ମୁଁ ତ ସେଇଆ ଶୁଣିଛି, ବସ୍ତିର ଜ୍ୱାଇଁ ତ, ସେଇଥିପାଇଁ କୁଆଡେ ବସ୍ତିବାଲାଙ୍କ ଦୁଃଖ ସହିନ ପରେ ଏଠି କାରଖାନା କରୁଛି। କ'ଣ ନା, ବସ୍ତି ଲୋକ କାମ କରିବେ, ଦୁଇ ପଇସା ରୋଜଗାର କରିବେ, ତୁ ସିନା ମତେ ସବୁବେଳେ ଆକଟ କରୁଛୁ, ତାହେଲେ ମୋର ଯା ଇଚ୍ଛା ହଉଛି ନା। ତୁ କାହିଁକି ଏମିତି ରବେ ଖବେ ହଉଛୁ? ଶୁଣେ, ବୁଝେ, ଖବରଦାର, ତୁ ଯେମିତି ଏ କଥାରେ ଆଗକୁ ଗୋଡ ନ କାଢୁ, ବୁଝିଲୁ? ଯଦି ରହିବା ସମସ୍ତେ ରହିବା, ଯଦି ଉଠିବା ସମସ୍ତେ ଉଠିବା। ତୁ ତ ସବୁଥିରେ ମତେ ଏମିତି ଅଟକେଇ ଦେବୁ, ଆଉ ଯଦି ସମସ୍ତେ ପଛରେ ରହିବେ ତାହେଲେ ଆଗକୁ ପୁଣି ବାହାରିବ କିଏ? ତା ଛଡ଼ା ଆପାର ନିଜକୁ ଭାବୁଛି କ'ଣ? ସତ୍ୟବତୀ ଭଳିଆ ଝିଅକୁ ଫନ୍ଦିରେ ବାହି ମଉସାଙ୍କଠୁ ଦିଦିରେ ଡଙ୍ଗା ନେଇଗଲା, ତାକୁ ମୁଁ ଛାଡ଼ିବିନି। ସେଇଥିପାଇଁ ପରା ତତେ କିଛି କହେନି ମୁଁ, ରାଗ ବ୍ରହ୍ମଚଣ୍ଡାଳ, ସେ ତାର କଲାକର୍ମ ଭୋଗିବନି। ହେଲେ ମୋ ଝୁଅଟା ମୁଁ ମରିଯାନ୍ତି କି କିଛି ଦେଖନ୍ତିନି କି ଶୁଣନ୍ତିନି, ମୋ ଝୁଅଟା କୋଉଠି ଥିବ, କଣ କରୁଥିବ? ସେ ଠିକରେ ଅଛି, ତୁ ଆପାର ଭଳିଆ ଜ୍ୱାଇଁ ପାଇଛୁଟି, ତୋ ଝିଅର ଅସୁବିଧା କଣ? ସେ ସରଗପୁର ରାଣୀ ହେଇକି ଅଛି, ରାଣୀ। ସେମିତି କହନା ରେ ବାପା, କିଏ ଜାଣିଥିଲା ଏତେ କଥା ହବ ବୋଲି? ତୋ ମଉସା କଣ ଏଭଳିଆ ସ୍ୱପ୍ନ ଦେଖିଥିଲା? ସେ ତ କିଛି ଜାଣନି, ଅଧା ବାଟୁଆଟା ଅଧା ବାଟରେ ଛାଡ଼ି ଦେଇ ଚାଲିଗଲା। ହେଲେ ମୁଁ ଯାହା ପଡି ରହି ଏଠି ଛୋଟ ପଟ ହଉଛି। ଆରେ ତୁ ଆଉ କାନ୍ଦୁଛୁ କାହିଁକି? ଆରେ କାନ୍ଦିଲେ କଣ ଲାଭ ମିଳିବ କହିଲୁ? ସିଏ ତ କହିଛି, ହେଲେ ତମେ କେମିତି ଭାବୁଛ ମୁଁ ତମ କଥା ରାଜି ହେଇଯିବି ବୋଲି? ବୋଲେ ନହେଲେ ନାଇଁ, ଆନ୍ନା ମତେ ଦେଇଥିଲା, ତମ ଖବରଟା ଦେଇଦିଅ, ମୋ କାମ ଶେଷ, ମୁଁ ଏଥର ଚାଲିଲି। ନା ଆଜ୍ଞା, ଚାଲିଗଲେ ହବ କେମିତି, କିଛି କଥା ହେଇନାହାନ୍ତି ପରା। ସେଇ କହିଲେ ତ, ତୁ ତ ସବୁ କହିଦେଇଛୁ ବୋଲେ ମୁଁ ଯୁକ୍ତି କରିବି କେ? କଣ ହଜୁର ଟିକେ କହିଦେଉନାହାନ୍ତି, କଣ ମୋ ପାଟି ସୁନା ରୂପା ଗଳିବ ମୁଁ କହିବି? ଆନା ତ କହିଥିଲା ବସ୍ତିରେ କାରଖାନାଟା ହବ, ଆଉ ବସ୍ତି ଲୋକ ସେମାନେ ଯିବେ ବୋଲେ, ବସ୍ତି ଲୋକ ଯିବେ କଣ, କାରଖାନାରେ ବି କାମଟା କରିବେ। ହେଲେ ସାତ ପୁରୁଷର ଭିଟାମାଟି ଛାଡି ଯିବାକୁ ରାଜି ହେଲେ ତ? ନ ଯିବେ କେମିତି, ଭଲରେ ଯିବେ ନା ତମ ମନ୍ଦିର ଯିବେ? ଆନ୍ନାକୁ ତମେ ତ ଚିହ୍ନିଛ, ଯାହା କହେ ତା କରେ। ହେଲେ ତାକୁ ବୁଝେଇବ କି? ସେଇଥିପାଇଁ ତ ତତେ ରାତି ଅଧେ ଡାକି ପଠେଇଛି, ତୁ ଯାହା କହିବୁ ସେୟା କରିବେ। ଆନ୍ନା ତତେ ଗୋଟେ ଭଲ ମୋଟ ଟଙ୍କା ଦେବ, ସାତଟା ପୁରୁଷ ବସି କାଲେ ବି ତୋର ସରିବନି। ମୁରବି, ତୁ ରାଜି ହେଇଯାଉନୁ, ତୋ କଥାରେ କିଏ ମନା କରିବ କହିଲୁ? କ'ଣ ଅଛି ଏ ମାଟିର? ତାପରେ ଆମର ତ ଲୋକମାନେ ସବୁ ଆସିକି ଏଇଠି ରହିଥିଲେ, ଆମେ ଏଠୁ ପଳେଇବା ଆର ଜାଗାକୁ, ଆଉ ଗୋଟେ ଜାଗା ପଳେଇବା, କଣ ହେଇଯିବ ସେଇଠୁ? ମୋ କଥା ମାନିଯେ ବୋଲେ ମୁଁ କାହାକୁ କହିବିନି, ଆର ପଟେ ଦରିଆ କୂଳରେ ସମାନ ୱାଟ୍ସ କରି ରହିବୁ। ନା ଆନ୍ନା ତୋ ପାଇଁ ପଠେଇଛି ଏତେ ଗୁଡ଼ା ଟଙ୍କା, ଯେତେ ହେଲେ ଆମର କୂଳର ବ୍ୟବସାୟ, ସାତ ପୁରୁଷର ଭିଟାମାଟିକି ଛାଡ଼ି ସେମାନେ କ'ଣ ଉଠିପାରିବେ? ଆଇଲା ବେଳେ ତୁ ବକର ବକର ହଉଛୁ ରେ, ନବୁନି ତ? ନା ନା ବୋଇଲେ ମୁଁ ଆନ୍ନାଙ୍କୁ କହିଦେବି, ମୁଁ ରବି ସମାନେ ଟଙ୍କା ନେଲନି, ଆଉ ବୋଲେ କହିଲା ସେ ଜାଗା ଆମେ କାଲି କରିବୁନି, ହଉ ଆମେ ଚାଲି। ଟଙ୍କା ଦିଅ ମତେ, ହଜୁରଙ୍କୁ କହିଦବ, ହେଲା ହଜୁରଙ୍କୁ କହିଦବ, ଜଣେ ହଜୁରଙ୍କୁ କହିଦେବ ତା ବିଷୟରେ। ହଁ ହେଲା ହେଲା।
जो है मन रखी जो है ठिया बार के बकर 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 तोरी वस्त्री कारखाना बस देख तमे मो उपरे जेते प्रतिशोध नबा कथा निय हेले से मानुंको तमो फासरे आउ बांधन अप्पा राव फासो बांधिबो आउ से फासरे सेई माने ही पड़िबे दरिया कूलर जेते धन संपत्ति सबु अप्पा राव रो अमार को आसे हेलो मु फासो बसुनी कारखाना करूनी सेठी सोना चांदी रो फासो बसुची अरे सब ठीक ठाक अच्छी तो हजुर मोर भी ता काम लगे अधे लोक आम पटरी हाड़े हाड़े टंका नहींचंती अरे सेति पाई त आना मते पटीची रे त मुरबी की कहबू मु आस्तिली बोली हला हजुर मुरबी आ टंका कथा कहतला आ टंका गुडा को गच्छरे बोलचिले हल्ले देले खाली गळी पड़िबा काम त हमर देखे नै खाली टंका टंका होत हजुर इमिति कहले कोन हबो हमें जीवन को पानी छोड़े खटुछु ती आ तू आ एते बकर बकर आना बुझिलु तू काम कर मु आसीबे हला रे राजू टी बापा याड आइलु टोर पकेट ढमन के काम डटला ब अरे बर्सीवार रे मो पाखरे तमर की काम केना पा सब भलो अछि त या सत्यवती मा तो भी पचतला बापा टी रोइबर मुड़ू कथा त मु अपन तो कोई नी रापा को कथा क्यों रे नजला बले मते कहउछु या मै कारखाना कथा आ तो देश तो अस्तरंग तोरे बस्ती के अछि कहलु आना टंका दबो टंका नहीं तू तो देसु पड़ा कौन भावुछ तुम्हें केडे टंका पे मु मो मुंडा बिकी देबी राजूर काम गोटे कथा भी गोटे खबरदार आओ जदि केबे टंका कथा किबा वस्तु उठे कथा कहिछ ताले मते चिनिबो क्यों खराब कथा कहिथिल के पाटितुंड कह समस्या समाधान समस्या कौन समाधान हम नेड़ी गुड़ तो कहूनी की बहिगला समस्या कौन समाधान हम मु मूल रू कहली हुशियारी रुह से आपार मनीषा जमा भल नुह ए बुझे कौन टे लाभ हम ओहो अरे से सकाश तो आप मत मो पा खबर पठाई बुझला हाँ तेणुक तो मुझे सभा डकई ना ना मुझे कहीं सभा डक अरे मोरी हाथ में पूरा हजूर खबर पठाई अरे से तो केवे हजूर ही जानता मुझे शुण ली तु से हजूर उवास को सबुदिन जावासिया कर मदन तांगे तो तोर बेस भावदृष्टि जमीगला तु तो सब भल को भल कहू एक सिंगार अरे एपटे मो कथा टे शुण आपार खबर पठी बुझल सहर रु जे साइब आसे आम ये बस्ती गोटे कारखाना करेंगे एथर असुविधा कौन हम आम झुंपुड़ी चाल बस्ती ढेर टाँह देवे एथर तो असुविधा किसी नहीं कि कथा कहचु सात पुरुष भिटामाटी आम सीना कई वर्ष है आसलु अन्न मैंने पुरुष पुरुष धरिक अच्छा तु मुरभ होता कहीदेलु अरे कथा माजिले मूर्ख बुझल सी आम बस्ती गोटे कारखाना कर कारखाना कले
କଣଟା ବା ଆମର ଅସୁବିଧା ହେଇଯିବ? ଆମେ ଏଇଠୁ ଛାଡ଼ିକି କିଛି ବାଟରେ ଘର କରି ଅଳ୍ପ ବାଟରେ ଘର କରି ଚଳିବୁ, ଅସୁବିଧା କିଛି ନାହିଁ। ତାପରେ ଆଜିକାଲି ମାଛ ଶୁଖୁଆର ଅବସ୍ଥା ତ ଯାହା ତୁମେ ସବୁ ଜାଣିଛ। ତାପରେ ସେ କାରଖାନାଟା କରିବ ଆମ ବସ୍ତିରେ ତ ପୁଣି ଲୋକମାନେ ସେଥିରେ କାମ କରିବେ ନା ନାହିଁ, ଠିକ କଥା। ଅସୁବିଧାଟା କ'ଣ? ତୁ ଏ କଥା ମନୁରୁ କହୁଛୁ ନା ସେ ତତେ କହିଛି? ଆରେ ମନୁରୁ କାହିଁକି, ସେ ଜାଣିଛନ୍ତି ବୋଲି କହୁଛନ୍ତି ନା। ଆଉ ତମ ସତ ପଡ଼ିଆ ଆମେ ସବୁ ଜାଣିସାରିଲୁଣି। ମୁଁ ଠିକ ଜାଣିଛି ସେଠି କାରଖାନା ନାଁରେ କ'ଣ ସବୁ ଚାଲିବ। ସେ ଆପାରା ହଉ କି ସେ ସହର ସାହିବ ହଉ, କେହି ତମ ଆମ ଭଲରେ ନାହାନ୍ତି। ଆଉ ତମେ ଯଦି ଭାବୁଛ ଯେ ବସ୍ତିରେ କାରଖାନା ହେଲେ ସମସ୍ତଙ୍କର ଉପକାର ହବ ତାହେଲେ ଠିକ ଅଛି, କିନ୍ତୁ ବେଳୁ ସିଆର ମୁଁ କିନ୍ତୁ ଠିକ ଜାଣିଛି। ଆମରି ମାନଙ୍କ ଭିତରୁ କେହି ଜଣାଯାଏ ସେ ଆପାରା ପାଖରେ ମୁଣ୍ଡ ପିକି ଦେଇଛନ୍ତି। ରାଜୁ ତୁ ଟିକେ ଚୁପ ହେଲୁ, ସମସ୍ତଙ୍କ ପାଇଁ ଯାହା ହଉଛି ଭଲ। ଆରେ ପାଞ୍ଚ ଜଣ ଯେତେବେଳେ ଏକାଠି ହେଇଛେ କିଛି ତ ଗୋଟେ ବାଟ ବାହାରିବ। ରହ ପିଲା ଲୋକ ଗରମ ରକ୍ତ, କେତେବେଳେ ଗୋଟେ କ'ଣ କହିଦେଉଛି, ଆଉ ସେଗୁଡ଼ା ଧରି ବସିଲେ ଚଳିବ? ମୁଁ ପରା ଏଇ ଦୁନିଆକୁ ଦେଖି ଦେଖି ମୋ କଳାବେଳ ଧଳା ହେଇଗଲାଣି। ଆରେ ମୁଁ ସେଇ କଥା କହୁଛି ରାଜୁ, ଟିକେ ଥଣ୍ଡା ମେଜାଜ ଭାବି ଦେଖ, ଆମେ ଭୁଲ କହୁଛୁ ଠିକ କହୁଛୁ? ମୁଁ କାହାର ଭୁଲ ଠିକ ହିସାବ ନେବାକୁ ଏଠିକି ଆସିନି, ମୋ ମନରେ ଯାହା ଆସିଲା ମୁଁ କହିଦେଲି। ରାଜୁର ଭିତରେ ଯାହା ବାହାରେ ବି ସେୟା, ମୋ କଥା ନ ମାନିଲେ ତମ ବସ୍ତି ଯୁଆଡ଼େ ଯାଉଛି ଯାଉ, ମୋର ସେଥିରେ କ'ଣ ଅଛି? କଥାଟା ତାହେଲେ ଏତେ ବାଟ ଆଗେଇ ଗଲାଣି। ମୁଁ କହୁଥିଲି ନା ନା ସେ ବସ୍ତି ଲୋକଙ୍କୁ ଜମା ପାରି ହବନି, ତାଙ୍କ ପଛରେ ଗୋଡେଇ ଗୋଡେଇ ସମାନ ପାଦରେ ବିନ୍ଦି ପଡିଗଲାଣି। ହେଲେ ତାଙ୍କ ସେ ଗୋଟେ କଥା, କାରଖାନା ହବନି, କୂଳ ବ୍ୟବସାୟ ବୁଡି ଯିବ, ଜଣ ବୋଲେ ପିଟା ମାଟି ଉଜୁଡି ଯିବ। ଆରେ ଆପା ରାଓର କଥା ନ ମାନିଲେ ତାଙ୍କ ଘର ସଂସାର ସବୁ ଉଜାଡି ଦେବି। ହଜୁର ମୁଁ ପରା ବୁଝେଇ ବୁଝେଇ ଠକି ଗଲେଣି। ଆରେ ତୋର ଲୋକ ଗୁଡାକ ବୋକା ଅଛନ୍ତି, କଣ ଅଛି ସେ ବସ୍ତିରେ? ଚୌଧୁରୀ ଟଙ୍କା ଦବାକୁ ରାଜି ଅଛି, ଆଉ ଟଙ୍କା ଦବା ଦରକାର ନାହିଁ। ସିଧା ଆଙ୍ଗୁଳିରେ ଘିଅ ଉଠେ, ମୁଁ ଏଥର ଦେଖିବି ସେ ବସ୍ତି କେମିତି ଖାଲି ନ ହବ। ରାଜୁ ହଜୁର ସେଇ ଟୋକାଟା ବସଲ। ରାଜୁ ଆର କଣ ବି ରାଜୁ, ଆନ୍ନଙ୍କ ସମ୍ପର୍କ ଏକା ବୋଲେ କେଣ ସଡା ହବ, ଇଏ ଆନ୍ନଙ୍କ ଶାଶୁ ତାକୁ ପୁଅ କରି ରଖିଛି ଏକା ବୁଢି ଲୋକ ବିଚାରି। ଆଚ୍ଛା ଆଚ୍ଛା ସେଇ ଟୋକା? ହଁ ହଜୁର। ଯିଏ ଟିକେ ଆସିଥିଲା? ହଁ ନା ସେ ଟୋକା ଲୋକଙ୍କୁ ବେଳଉଛି, କେଣ ରେ କଣ କେଣ କାଲି ସବୁରେ କେଣ କହୁଥିଲେ ସେ ହଜୁର? ମୁରବୀ ମୁହଁର ଜବାବ ଦେଇଦେଲା ପରା, ତା କଥାରେ କିଏ କିମିଆ ଅଛି ଜାଣି? ସେ ଟୋକା ଆପା ରାଓର କିମିଆ ଦେଖିନି, ତାକୁ କହିଦେ ମଦନ ଝଡ଼ ଆସୁଛି, ଝଡ଼ ସୁ ସୁ ପବନ ଘୁ ଘୁ ପାଣି, କେହି ସେ ଝଡ଼ ସାମ୍ନାରେ ତିଷ୍ଠି ପାରିବେନି। ଆରେ ଭାତ ବହୁତ ଅଡ଼ୁଆ ଲାଗୁଛି ଚୌଧୁରୀ, କି ମୁଁ କ୍ୟା ବତାଉଙ୍ଗା, ଚୌଧୁରୀ ତୋର ଉପରେ ଭରସା କରି ରହିଛି। ତୁ ବ୍ୟସ୍ତ ହନା, ଆପା ରାଓ କଥା ଦେଇଛି ମାନେ ଚୌଧୁରୀର କାମ ହେଇଗଲା ବୋଲି ଯା। ଆରେ ସେଇଟା କାଲିକା ମେଞ୍ଚଡା ଟୋକା, ହାକ୍ ବୋଲି କହିଲେ ଚଉଦ ହାତ ଦୂରରେ ପଡିବ, ମୋ ବିରୁଦ୍ଧରେ ପୁଣି ମେଳି କରୁଛି। ହିସାବ କିତାବ ଶୀଘ୍ର କରିଦେବ। କଣ ମଦନ ମନ ଭଲ ନାହିଁ କି? ଆମା ମୁଁ ଟଙ୍କା ବାଣ୍ଟି ବାଣ୍ଟି ନା ତାହେଲେ ସେ ଲୋକ ଗୁଡାକ ମୋଟୁ ଚାଲା ଲୁଣ ଖାଉଛନ୍ତି ଜଣଙ୍କର, ଗୁଣ ଖାଉଛି ନା ଜଣଙ୍କର, ଆଉ ସେ ଟୋକାଟା କ'ଣ ନା ଥାଏ ରାଜୁ, ସେଟା ତ କିଛି କରେଇ ଦଉନି। ତାହେଲେ କାରଖାନା ହବ କେମିତି? କାରଖାନା ହବ ନା ଆଉ, ନହେଲେ ଆମ ଆନାଙ୍କ ନାକ କଟିଯିବ ନା ଏକା। କାହାର ନାକ କଟିଲା, ତୋର କ'ଣ ଅଛି? ତୁ ତ ତୋ ହାତରେ ପୁଳା ପୁଳା ଟଙ୍କା ବାଣ୍ଟୁଛୁ, ଏତିକି ବେଳେ କିଛି ପାଣ୍ଠି କରିନି। ଆପାର ଆଉ କ'ଣ ହିସାବ ମାଗୁଛି? ସେ ରାକ୍ଷସ କେତେବେଳେ କ'ଣ କରିବ କିଏ ଜାଣେ? ଠିକ କହିଲୁ ଆମା,
ପାଣିରେ ରହି ମଗର ଯାଙ୍କେ ମିତ ହବା ଯା ଆ ପାଖେ ରହିବା ସେଇଆ। ତୁ କଣ ଆକୁ ଚିହ୍ନିନୁ ନା ମୁଁ କାହାକୁ ଚିହ୍ନିନି? ହେଲେ କାହା ପାଇଁ ଟଙ୍କା ହଞ୍ଚିବି? ମୁଁ ତ ଏକା ଲୋକ, ଯୋଉଠି କଟିବି ସେଇଠି ଖାଇବି। କଣ କହିଲୁ, ତୋର କେହି ନାହାନ୍ତି? ମୁଁ କଣ ତୋର କିଛି ନୁହେଁ? ତୁ କଣ ମତେ ନିଜର ଭାବିପାରିବୁନି? ଆମା ନା, ଏଥରକ ଆମା ନୁହଁ, ଏଥରକ ମାଳତୀ ବୋଲି ଡାକ। ମାଳତୀ? ହଁ, ଏ ରାକ୍ଷସଟା ପାଖରେ ପଡ଼ି ରହିଛି, ପେଟ ଉଗଣ୍ଡେ ଖାଇ ଦେହକୁ ଖଣ୍ଡେ ପିନ୍ଧିଦେଲେ କଣ ସବୁ ହେଇଗଲା? ମାଳତୀ ତତେ ଦେଖିଲା ଦିନଠୁ ମନଟାକେ ମୋର ଛକ ପକା ଛକ ପକା ଛକ ପକା ହଉଥିଲା, ହେଲେ ବୟରେ କିଛି କହିପାରୁନଥିଲି। ଏବେ ଏବେ ତୁ ମୋର, ମୁଁ ତୋର, ଏବେ ସବୁ ଟଙ୍କା ମୁଁ ତତେ ହିଁ ଦେବି। ମତେ କଣ ଏ ରାକ୍ଷସ ପୁରୀ ଭଲ ଲାଗୁଛି? ମତେ ଏଠୁ କୋଉଠିକି ନେଇଚାଲ ମଦନ। ଆଲୋ ବ୍ୟସ୍ତ କେହି ହଉଛି, ସବୁର ସବୁର ଗଛରୁ ପଳ ମିଠା, ବେଳ ଆସିଲେ ତତେ ମୁଁ ନେଇଯିବି, ହେଲେ ହାତୀକି ଦି ପଇସା ଆସ। ଚୁପ ଚୁପ, କିଏ ଶୁଣୁଥିବ? ଦେଖ ମଦନ, ତରିଆ କୂଳର ଲୋକଙ୍କୁ ଏମିତି ହଇରାଣ କରିବା କ'ଣ ଠିକ୍? ତୁ ତ ସେପଟକୁ ଯାଉଥିବୁ, ଟିକେ ଆଲାମା କଥା ବୁଝୁଥିବୁ, ଯେତେ ହେଲେ ବି ସିଏ ଆମ ଆମା ନା ନାହିଁ। ତୁ କହୁଛୁ ଯେତେବେଳେ ଏତେ ମୁଁ ବୁଝିବି, ହେଲେ ସେ ଟୋକାଟା କ'ଣ ନା ମା ରାଜୁ, ସେଟା ଦେଖିଲେ ମୋତେ ମାଡ ଛନ୍ଦୁ ଭଳିଆ ଗଡ଼ଉଛୁ, ଆଉ ତା ଆଖି ଦିଟା ଦେଖିଲେ ତ ମୋର ପ୍ରାଣରୁ ଭୟ। ରାଜୁଟା ଭଲ ପିଲା, ତାକୁ ବୁଝେଇଦେଲେ ସେ ବୁଝିଯିବନି। ଆନା ଆସୁଥିବ, ମୁଁ ଯାଉଛି, ଆଉ ସେପଟେ ଦରିଆ କୂଳକୁ ପୁଣି ଯିବାର ଅଛି, ହେଲା। ଏତେ କଥା ଆଉ କାହିଁ? ମୁରବୀ ତ ଆପାରଠୁ ପଇସା କେ ଏବେ ଓଲଟା କଥା କହୁଛି, ତା ଛଡ଼ା ମୁଁ କାହିଁକି ଭୟ କରିବି କହିଲୁ? ନାଇଁ ବଡ଼ ସାହସୀଟେ ତୁ, ଆଉ ତୁ ଭଳିଆ କ'ଣ ନାକ କାନ୍ଦୁଟେ ହେଇଥାନ୍ତି? ଶୁଣ, ଆମ ଆମ ବାହାଘର ପାଇଁ ବ୍ୟସ୍ତ ହେଉଛି, ବାପା କହୁଛି ଆମ ବାହାଘର ଯେତେ ଶୀଘ୍ର ସରିଯିବ ସେ ଆମକୁ ଦେଶରେ ଛାଡ଼ି ଆସିବ। ଆମା ଆମା ବ୍ୟସ୍ତ ହେଉଛି ନା ତୁ ବ୍ୟସ୍ତ ହେଉଛୁ? ଏତେ ସବୁ ଭିତରେ ତୋର ଏମିତି କଥା କେମିତି ମନେ ପଡ଼େ କେଜାଣି, ଚଟକିନା କହି ପକାଉ। କାଇଁ କ'ଣ ଭୁଲ କହିଲି? ତୁ କ'ଣ ଭାବୁଛୁ ତୁ ଏକା ବ୍ୟସ୍ତ ହେଉଛୁ, ମୁଁ ବ୍ୟସ୍ତ ହେଉନି? ମୋର କ'ଣ ଇଚ୍ଛା ହେଉନି ତତେ ବାହା ହେଇକି ମୋ ଘରକୁ ଆଣିବାକୁ? ତୁ ତ ମିଛୁଆଟେ, ତୁ ବୁଝିପାରିବୁନି। ଆଗରୁ ହାଡ଼ ଭଙ୍ଗା ପରିଶ୍ରମ କରି ଘରକୁ ଫେରିଲା ବେଳକୁ ମୋତେ ନିଦ ଲାଗିଯାଉଥିଲା, ଆଉ ଏବେ ଏବେ ଆଉ କ'ଣ ହେଉଛି? ଏବେ ଏବେ ପ୍ରଥମେ ମାଉସୀ, ତୁ, ସତ୍ୟବତୀ, ତାପରେ ବସ୍ତିର ସବୁ ଲୋକ ମୋର ମନେ ପଡ଼ୁଛନ୍ତି। ସତ୍ୟବତୀର ବାହାଘର, ମଉସାଙ୍କର ଆଖି ବୁଝିବା, ତା ଉପରେ କାରଖାନା, ଏସବୁ ମୋ ମୁଣ୍ଡରେ ପଶିବାକୁ ମୋ ମୁଣ୍ଡ କିଛି କାମ କରୁନି, ଆଉ ବେଳେବେଳେ ଇଚ୍ଛା ହେଉଛି ତୁ ମୋ ପାଖରେ ଥାନ୍ତୁ କି। ମୋର ବି ସେମିତି ହେଉଛି, ରାତିରେ ଶୋଇଲା ବେଳକୁ ଟିକେ କ'ଣ ଶବ୍ଦ ହେଲେ ଲାଗୁଛି ତୁ ଆସିଛୁ, ବାହାରକୁ ଆସୁଛି, ଦେଖୁଛି ତୁ ନାହୁଁ। ମୁଁ ଜାଣେ ତୁ ମୋ ପାଖକୁ ଛପି ଛପି ଆସିବୁନି, ହେଲେ କ'ଣ କରିବି, ନିଦ ତ ଲାଗୁନି। ମୁଁ ଦରିଆ ମାଆକୁ ନିର୍ମଳ ମନରେ ଡାକିଛି, ହେଲେ କିଛି ମାଗିପାରିନି। ସତରେ ଯିଏ କିଛି ମାଗି ଜାଣିନି ତାକୁ ତରି ପରି ମଣିଷଟେ ମିଳେ। ହଁ, ମୁଁ ବି ପିଲାଟି ଦିନରୁ ମାଗି ଜାଣିନଥିଲି, ମାଗି ଜାଣିନଥିଲେ ବି ତମ ବସ୍ତିରେ ସ୍ନେହ ଶ୍ରଦ୍ଧା ସବୁ ପାଇଲି, କିନ୍ତୁ ଯିଏ ମୋତେ ପୁଅ କରି ପ୍ରଥମେ କୋଳକୁ ନେଲା ମୁଁ ତାରି ମୁହଁରେ ନିଆଁ ଦେଲି। ତତେ ଏମିତି କଥା ନ କହିବାକୁ ମୁଁ କେତେଥର ମନା କରିଥିଲି କହିଲୁ? ହଉ ଛାଡ଼, ଚାଲ ଯିବା, ଆସୁନୁ ଆସେ। ଆରେ ମୁଁ ସମସ୍ତଙ୍କୁ ସବୁ କଥା ଆଗରୁ କହିଦେଇଛି, ବସ୍ତି ଭାଙ୍ଗିଲେ ବି ସମସ୍ତେ ଠିକ ଠିକ କ୍ଷତିପୂରଣ ପାଇବ। ଆରେ କାରଖାନା ହେଲେ ତମମାନଙ୍କର ମଙ୍ଗଳ, ତମେମାନେ କାହିଁ ଏମିତି ହଉଛ ମୁଁ ତ କିଛି ବୁଝିପାରୁନି। ପୁଅମାନଙ୍କ କଥା କହୁଛ, ଆମେ କଣ ତମର ଫନ୍ଦି ଫିକର କିଛି ବୁଝିନୁ ବୋଲି ଭାବୁଛ? ନାଇଁ, ଆମେ ସବୁ ଜାଣିଛୁ। ଭାରି ବଡି ବଡି କଥା କହୁଛୁ ବାଡ଼େ, ଆମେ କଣ ତମମାନଙ୍କ ହାତ ପତି ଖାଇଛି କି ରେ? ଭାବୁଛି ଲୁହା ନରମ ବୋଇଲେ ବିଲେଇ କାମୁଡ଼ିଛି। ତମ ଆନା ତମକୁ ବଡ଼େ,
ଆମେ ଯୋଉଠି ଅଛୁ ସେଇଠି ରହିବୁ। ତମେ ଆଉ ଆମକୁ କାରଖାନା ବେଡିକି ଦେଖାନି। ଏ ବାଟେ ତ ସବୁବେଳେ କାଇ ଗୋଟେ ଏମିତି ରାଗୁଛୁ କହିଲୁ। ଆରେ ବୁଝିବା ସୁଝିବା ଆଦମୀ ଇତନା ଅବୁଝା କ୍ୟୁ। ଆରେ କାରଖାନା ତ ତୁମରି ମାନଙ୍କ ପାଇଁ ହଉଛି। ତମେ ଚୁପ ରୁହ। ହେଲେ ଜ୍ୱାଇଁ ଆମ ଜ୍ୱାଇଁ କେମିତି ଝିଅକୁ ପାତ୍ର ଆଣିକି ରଖିଛି ଆମେ ସବୁ ଜାଣିଛୁ। ସେଇ କଥା ଭାବି ବିଚରା ଦାନେଟା ଆଖି ବୁଝିଲା। ଆଉ ଏ ବୁଢ଼ୀଟା ଖାଲି ଯାହା ବଞ୍ଚିଛି ସେଇ କି ବଞ୍ଚିବା। ଦେଖେଇଲେ ଜ୍ୱାଇଁ ଜ୍ୱାଇଁ ପଣିଆ ଆମକୁ ଦେଖେଇଲେ। ସତ୍ୟବତୀ ଆମା ଯେତି ରାଜାରାଣୀ ହେଇ ରହିଛି, ତୁ କାଇଁ ବାଡ଼ ବାଡ଼ ହଉଛୁ ରେ ବାଟେ। ଆରେ ଏମାନେ ସବୁ ହେଲେ ମୋ ନିଜ ଲୋକ, ଏମାନେ ଆଜି ବୁଝି ନାହାନ୍ତି କାଲି ବୁଝିଯିବେନି। ହଁ ସେଇଆ ନୁହଁ ତ ଆଉ କ'ଣ, ହଜୁର ହେଲେ ଆମର ବାପା ମା, ସିଏ ଆମର ଯାହା କରିବେ ଆମରି ଭଲ ପାଇଁ କରିବେ। ମୁଁ ଦେଖୁଛି ଆମ ବସ୍ତିରୁ କେହି ଜଣ ଟଙ୍କା ପାଇଁ ମୁଣ୍ଡ ବିକି ସାରିଲେଣି। ଭାବୁଛନ୍ତି ବିଲେଇ ଆଖି ବୁଝି ବୁଝି ଦୁଧ ପିଉଛି। ମୁଁ ଗୋଟା ଗୋଟା କିରି ସମସ୍ତଙ୍କୁ ଚିହ୍ନି ସାରିଲେଣି। ରାଜୁ ଆରେ ତୁ ଏମିତି କ'ଣ ହଉଛୁ, ହଜୁର ଅଛନ୍ତି ପରା। ଛାଡ଼ ଛାଡ଼ ପିଲା ଲୋକ, ତା କଥା କ'ଣ ମୁଁ ଧରୁଛି। ଏ ରାଜୁ ତୁ ଚୁପ ରହ, ଆମେ ଗଲେ କଥା ହବା ତରଫର ବୁଝିଲ। କ'ଣ ମତେ ଏଇ ପଇସା ଦେଇ କିଣିବୁ? ରାଜୁ ତମ ବେଳେ ବେଇମାନ ନୁହଁ, ରାଜୁର କଥା ଯା କାମ ବି ସେୟା। ଏ ଟଙ୍କା କିଣ ରେ, ତୁ ଇନ୍ଦ୍ରଚନ୍ଦ୍ର ମାନୁ ନା ନାଇଁ ରେ, ଆମେ କାହିଁକି ବଡ଼ ବଡ଼ କଥା କରି କିଣିବେ। ମୋର ତମମାନଙ୍କ ସାରେ କିଛି କଥା ନାହିଁ, ମୁଁ ବସ୍ତି ଭାଇମାନଙ୍କୁ ପଚାରୁଛି ଏଠି କାରଖାନା ହବ ନା ତମ ଘର ରହିବ। କ'ଣ ହଜୁର ଶୁଣିଲେ ତ, ବସ୍ତିବାଲାଙ୍କ ଇଚ୍ଛା କ'ଣ ଶୁଣିଲେ ତ, ଏବେ ଯାଆନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁନି ହଜୁର, ମୁଁ ଲୋକମାନଙ୍କୁ ସବୁ ବୁଝେଇଦେବି। ମୁଁ କହୁନଥିଲି ଇଏ ଟୋକାଟା ସବୁ ଲୋକଙ୍କୁ ମାତଉଛି ବୋଲେ ଏଇଟା ହଉଛି ସବୁ ନାଟ ଗୋବର୍ଦ୍ଧନ। ଏଠୁ ଭଲରେ ଭଲରେ ଯିବ ନା ଲୋକଙ୍କ ଧକ୍କା ଦେବି ତା କରିବେ। କଣ କହିଲୁ, କଣ କହିଲୁ ବେ, ଧକ୍କା ଦେଇ ବାହାର କରିଦବୁ? ଆପା ରାଓକୁ ଚିହ୍ନିନୁ ତୁ, ତୁ ଚିଡ଼ିଆଖାନାର ବାଘ ଦେଖିଛୁ, ଜଙ୍ଗଲର ମଣିଷଖିଆ ବାଘ ଦେଖିନୁ ତୁ? ଆରେ ଛୋଡ଼ ୟାର, ଆପଣା ଗଲି ମେ କୁତା ଭି ସେହର ହେ। ତମେ ବି ଯାହା କରୁଛ କିଛି ଭଲ କରୁନ, ବସ୍ତି ଲୋକ ତମକୁ ମୁରବି କଲେ ତମେ ବସ୍ତି ଲୋକଙ୍କ ପାଇଁ କଲ କ'ଣ? ତମେ ମୁରବି ହେବାକୁ ଅଯୋଗ୍ୟ। ସତ କଥା କହିଲେ ବାଧି ଯାଉଛି, ତମେ କେଇଟା ନିମକାରାମ କୁତା, ଆପଣଙ୍କର ପଇସା କେ ତା ଆଗରେ ଲାଞ୍ଚ ଲୋଚ ହେଲି ତମେ ଭାବୁଛ ଆମେ ବି ଲାଞ୍ଚ ନେବୁ, କିନ୍ତୁ ରାଜୁ ବଞ୍ଚିଥିବା ଯାଏ ଏଠି କାରଖାନା କରେଇଦେବନି। ତୁ ମତେ ଧମକ ଦଉଛୁ? ଧମକ କର୍ମ, ରାଜୁ ଚାହିଁଲେ ବହୁତ ଅଧିକ କିଛି କରିପାରିବ। ରାଜୁ ଆରେ ଯା ଯା, ଚାରି ଛଅଟା ଲୋକଙ୍କୁ ନେଇ ଗୋଟେ ନେତା ବନିଯାଇଛି, ତୁ ମତେ ଚିହ୍ନିନୁ ନା? ଆନା ଖେଳଟା ସେମାନେ ଜମିଗଲା ଏକା। ଜମିବ ଜମିବ, ଖେଳଟା ଆହୁରି ଜମିବ, ତୁ ଖାଲି ଆଗକୁ ଆଗକୁ ଦେଖି ଦେଖି ଯା, ମୁଁ କେମିତି ଖେଳଟାକୁ ଜମଉଛି। ସେଗୁଡ଼ାକ ହଉନି, ମତେ ଗରଳ ଦରକାର ଗରଳ। ମୋ ଜୀବନ କାଳ ଭିତରେ ଏମିତି ଅପମାନ ମତେ କେହି ଦେଇନଥିଲେ। ଯଦି ସେଠି କାରଖାନା ହଉନଥାନ୍ତା ସେ ଟୋକାଟାକୁ କଞ୍ଚା ମୁଢି ବି ସେଠି ଖାଇ ଦେଇଥାନ୍ତି। ସେ ଟୋକା ଜ୍ୟାଦା ମକମାଜ କରୁଛି, ତୁ କହିବୁ ତ ମୁଁ ତାକୁ ଖଲାସ କରି ପୁରା ଫରାର। ସେଟା ମୋ ଶିକାର, ସେଇଟା ମୋ ଶିକାର। ବାଘ କେବେ ଅଇଁଠା ଖାଇବାକୁ ପସନ୍ଦ କରେନି, ତାକୁ ତାକୁ ମୁଁ ଶିକାର କରିବି। ତତେ ମୁଣ୍ଡ ଛୁଏଁ ଏତେ କରି ମନା କରିଥିଲି ପରା, ତୁ ଏ ବସ୍ତି କଥାରେ ମୁଣ୍ଡ ଖେଳିବୁନି ବୋଲି। ତୁ କ'ଣ ସେ ଆପାରାଓକୁ ଚିହ୍ନିନୁ? ମୁଁ ତ ମୋର କଥା ହଉଛି, ତୋର ପୁଅ କ'ଣ ଯାଉଥିଲା ସେ ଆପାରାଓ ସହିତ ହାତାହାତି ହବାକୁ, ସେ ମୁରବୀ ସାଙ୍ଗରେ ଯୁକ୍ତିତର୍କ କରିବାକୁ? ମୁଁ ବୁଢ଼ୀ ଲୋକ, ସେଇ ରାକ୍ଷସ ପାଇଁ ଆଜି ଏତେ କଷ୍ଟ ଦୁଃଖରେ ରହିଛି, ସେଇ ରାକ୍ଷସ ପାଇଁ ସତ୍ୟପତି ଆଜି ଲହୁଲୁହା ପାଇଁ କଷ୍ଟରେ ଚଳୁଛି, ସେଇ ରାକ୍ଷସ ପାଇଁ ତୋ ମଉସା ଆଜି ଆଖି ବୁଝିଦେଲା। ଆଉ ତୋର ଯଦି ଆଜି କିଛି ହେଇଯାଏ ମୋ ଆଖି ଫୁଟିଯିବରେ।
ସେମାନେ ସବୁ କେହି ଭଲ ଲୋକ ନୁହନ୍ତି। ବସ୍ତିରେ କାହାର କେମିତି ଅମଙ୍ଗଳ ହବ ସେଇ କଥା ସେମାନେ ଦିନ ରାତି ଭାବୁଥାନ୍ତି। ତା ଛଡ଼ା ବସ୍ତିରେ କିଏ ନ ଜାଣିଛି ଯେ ମୁରବୀ ଆପାରର ଟଙ୍କା ନ ଖାଇଛି ବୋଲି। ତୁ ପୁଅ ସେ କଥାଟା ନ କହିଥିଲେ କ'ଣ ହେଇନଥାନ୍ତା? ତା ପାଇଁ ଖାଇବାକୁ ବାଡ଼େ ଯା, ପିଲାଟା ଖାଇନି ପରା। ନାଇଁ ବାଡ଼ିଆ, ୟାକୁ ଶୀଘ୍ର ସଭା ସାଙ୍ଗରେ ବାହାଘର କରିଦେବା। ତୁ ପରା କ'ଣ ଲକ୍ଷ୍ମୀକି ଦେଶରେ ଛାଡ଼ି ଆସିବୁ ବୋଲି କହୁଥିଲୁ? ଆଉ କାହିଁକି ଡେରି କରିବା? ୟାକୁ ଶୀଘ୍ର ଶୋଭା ସାଙ୍ଗରେ ବାହାଘର କରିଦେଇ ତା ଦେଶକୁ ପଠେଇଦେବି। ଇଏ ଆଉ ଏଠି ରହିବନି କି ଦାଣ୍ଡ କଳି ଆଣି ଘରେ ପୁରେଇବନି। ଆଉ ମୁଁ କ'ଣ ମନା କରୁଛି? ଲକ୍ଷ୍ମୀ ପୁରା ସବୁବେଳେ ସେଇ କଥା କହୁଛି। ନାଇଁ, ମୁଁ ଦେଶକୁ ଯିବିନି। କ'ଣ କହିଲୁ, ଦେଶକୁ ଯିବୁନି? ଆଉ ଏଇଠି ରହିବୁ, ଆପାର ସାଙ୍ଗରେ ବଳ କଷିବୁ, କାହିଁକି ଯିବୁ? ନାଇଁ, ମୁଁ ଦେଶକୁ ଯିବିନି ମାନେ ଯିବିନି। ଯଦି ଦେଶକୁ ପଠେଇବାର ଥିଲା ତାହେଲେ ଏତେ ସେନା ସତ ଦେଖାଉଥିଲୁ କାହିଁକି? କ'ଣ ପାଇଁ? ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ମୁଁ କ'ଣ କହୁଥିଲି କି, ଏ ଲୋକଙ୍କର ମତିଗତି ଆଉ ମୋତେ ଭଲ ଲାଗୁନି। ତା ଛଡ଼ା ବେଳକାଳ ଖରାପ ହେଲାଣି, ପୁଣି ଏ ଆପାରର ଆଖିରୁ ଏ ବସ୍ତି ବରତିବୁ କି ନାହିଁ କେଜାଣି। ସେଇଥିପାଇଁ ମୁଁ ଭାବୁଥିଲି ଶୋଭାର ବାହାଘର କରିଦେଇକି ମୁଁ ମୋ ଦେଶକୁ ପଳାନ୍ତି, ଆଉ ତୁ ଶୋଭା ଆଉ ରାଜୁର ବାହାଘର କରିଦେଇକିରି ରାଜୁର ଦେଶକୁ ପଳାନ୍ତ। ତୁ କହୁଛୁ ମୁଁ ଏ ଘର ଛାଡ଼ି ପଳେଇବି, ପୁଅ ବୋଉଙ୍କ ପାଖରେ ଯାଇ ସୁଖରେ ରହିବି? ହଁ, ମୋ ଝିଅ ସେମିତି ସେ ରାକ୍ଷସ ପାଖରେ ପଡ଼ି ରହିଥିବ, ମୁଁ କେମିତି ଏ ଘର ଛାଡ଼ିବି, କୁଆଡ଼େ ଯିବି? ଏଇଠି ପରା ସତ୍ୟବତୀର ବାପା ଆଖି ବୁଝିଥିଲା। ଯିଏ ଯୁଆଡ଼େ ଯାଉଛ ଯାଅ, ମୁଁ କିନ୍ତୁ କୁଆଡ଼େ ଯାଉନି। ମଉସା, ତମେ ଯିବ ଏବେ ନା ଏଠି ବସିବ? ନା, ମୁଁ ତ ଚାଲିଲି ଆଉ। ପୁଅ, ତମେ କୁଆଡ଼େ ଯିବ କି? ମୁଁ ଟିକେ ଦରିଆ କୁଆଡ଼େ ଯାଉଛି। ଦେଖିଲୁ ବାଡ଼େ, କହିଲା ଯିଏ ଯୁଆଡ଼େ ଯାଉଛ ଯା, ମୁଁ କୁଆଡ଼େ ଯାଉନି। ତୁ ତ ସବୁବେଳେ ତା ପଛରେ ଲାଗିଲୁ, ଆଉ ଦେଖିବୁ ହାତକୁ ଦି ହାତ ହେଇଗଲେ ସବୁ ଠିକ ହେଇଯିବ। ତତେ କେତେ ଥର ମନା କରୁଛି ସେମାନଙ୍କ କଥା ମନେ ପକେଇ ବୋଲି? ଯେତେ ଦିନ ସେମାନଙ୍କ ପାଖରେ ଥିଲୁ ଥିଲୁ, ଏବେ ମୋ ପାଖରେ ଅଛୁ ମାନେ ଏଇ ଘର କଥା ଚିନ୍ତା କର। ଆଉ କେବେ ବି ଯଦି ଧରିବାକୁ ତ ସପନରେ ଆସୁଛି, ସେ ସପନକୁ ଭାଙ୍ଗି ଦେ। ତମେ ମୋ ଉପରେ ଯେତେ ପ୍ରତିଶୋଧ ନେଉଛୁ ନିଅ, ଯେତେ କଷ୍ଟ ଦବା କଥା ଦିଅ, ସେମାନେ ସରଳ, ସେମାନେ ତାଙ୍କ ଦୁଃଖ ନେଇ ଅଛନ୍ତି। ଆମ ଦରିଆ କୂଳ ଲୋକମାନଙ୍କୁ ତାଙ୍କ ଇଚ୍ଛାରେ ରହିବାକୁ ଦିଅ। କ'ଣ କହିଲୁ, ସେମାନଙ୍କ ଇଚ୍ଛା? ଦି ପଇସାର ମୁଣ୍ଡ ସେମାନଙ୍କର ଇଚ୍ଛା ବୋଲି କ'ଣ? ଆପାରର ଇଚ୍ଛାରେ ସେମାନେ ବଞ୍ଚିବେ? ଆପାର ଆଉ ଆଙ୍ଗୁଠି ଉଠେଇଲେ ସେ ବସ୍ତିରେ ସକାଳ ହବ, ଆଙ୍ଗୁଠି ପକେଇଲେ ସେ ବସ୍ତିରେ ସଞ୍ଜ ଆସିବ। ତମର ଆଉ ଯାହା କହିବାର ଅଛି ମତେ କୁହ, ଯାହା କରିବାର ଅଛି କର। ସେ ବସି ଲୋକଙ୍କର କିଛି କରୁନି, ସେଠି ସେଠି କାରଖାନା ବସାଉନି। କାରଖାନା ନା ଧରିବୁନି, ଏ ଆପାର ଯୋଉଠି ଚାହିଁବ ସେଇଠି କାରଖାନା ହବ। ତୋ ବସ୍ତି ଲୋକ କିଛି କରିପାରିବେନି, ଆଉ ତୋର ସେ ଯୋଉ ଭାଇ ରାଜୁ, ସେ ମୋ ଆଖି ସାଙ୍ଗରେ କ'ଣ ଆଖି ମିଶାଇ କଥା କହୁଛି? ମନେ ରହ, ସେ ବସ୍ତିରେ ମୁଁ କାହାରିକି ରଖେଇ ଦେବେନି, କେବେ ରହିପାରିବିନି ସେ ବସ୍ତିରେ। ଏମିତି କାହିଁକି ହଉଛ? ରାଜୁଟା ପିଲା ଲୋକ, ରାଗ ମାଗରେ କ'ଣ କହିଦେଇଛି, ତାର କିଛି କରୁ ନାହିଁ। ମୁଁ ଆମର ଆଉ ଆଶର ନାହିଁ, ତା ଆଶା ବାଡ଼ି ରାଜୁ, ତମେ ତମେ ମତେ ବୋଝେ ମାଡ଼ି ଦିଅ। ହେଲେ ରାଜୁକୁ ରାଜୁକୁ ତୁ ମରିବୁ ଆଉ ରାଜୁ ବଞ୍ଚିବ। ଆରେ ଆରେ ବାଙ୍ଗରାଟାକୁ କହିଥିଲୁ ଟି, ବୁଝିଲୁ, ସେ ଆପାରଟା ମହାବଳ ବାଘ ହେଲେ ଇଏ ବାଙ୍ଗରାଟା ଏଟା ବାଘ ପରା। ତୁ ଭାବୁଛୁ ମୁଁ ତାକୁ ଚିହ୍ନିନି? ନାଇଁ, ମୁଁ ତାକୁ ଚିହ୍ନିନି। ଆରେ ତୁ ତାକୁ କହିଥିଲୁ ରେ? କହିଥିଲି, କହିଛି। ଆଉ ସେ ଆସିଲାନି କାହିଁକି? ଆସିବୁ ଆସିବୁ, ଏଇ ତ ଆସିଲେଣି। ହଉ ଜୁଆରେ ହଉ ଜୁଆରେ ଜୁଆରେ
ଆମେ କେତେବେଳେ ଆସି ବସିଛୁ ନା ଆଉ ହଜୁର ଟିକେ ହଉ ବୋଲେ କେଣେ ଦେଶୀ ପିଏନି ଟିକେ ହଉ ବୋଲେ ଦଉଛ ଦିଦି ବୁଝିଲେ କି ହଜୁର ମୁଁ ସମସ୍ତଙ୍କୁ ବୁଝେଇ ଦେଇଛି ରାଜୁଟା ଆମର କଣ କରିବ ମୁଁ ପରା ଗାଁର ମୁରବୀ ବୁଝିଲେ କି କେହି କିଛି କରିପାରିବନି ମୁଁ ଯାହା କହିବି ସେଇଆ ହବ ନା ମୁଁ ପରା ଗାଁର ମୁରବୀ ମୁଁ ହଉଛି ଗାଁର ମୁରବୀ ରାଜୁ ବାଜୁ ମୁଁ କାହା କଥା ମାନିବାର ନାହିଁ ହେଲା ମୁରବୀର ଓଜନ କେତେ ରାଜୁର ଓଜନ କେତେ ସେ କଣ ଜାଣିନାହାନ୍ତି ରାଜୁଟା ଭଲ ପିଲା ସିଏ ମୋ ସାଙ୍ଗ ସିଏ ଆମ କଥାରେ ରାଜି ହେଇଯାଇଥିଲେ କଣ ହେଇଥାନ୍ତା ରାଜୁ କଥା ଜାଣେ ତମେ ଅନ୍ୟ ମାନଙ୍କ କଥା ବୁଝ ରାଜୁକୁ ମତେ ଲାଗିଲା ବୋଲେ ମୁଁ ରାଜୁକୁ ସମ୍ମାନ କରିଦେବି ରାଜୁ ରାଜୁ ମତେ କହିଲା କୁକୁର ମୁଁ କୁକୁର ହଁ ମୁଁ କୁକୁର ମୁଁ ନିମ ଗାରାମ କୁକୁର ମୁଁ କୁକୁର ନା ମୁଁ ହେଲି ଆଉ କୁକୁର ହେଲି ଆଉ ମୁଁ କିଛି ଜାଣି ମୁଁ ଆସିଲା ବେଳକୁ ମଉସା ଚୁପ୍ କର ମୁଁ ସେଦିନ ବସ୍ତି ଦାଣ୍ଡରେ ତୁ କହିଥିଲି ନା ସମସ୍ତ ଡାକ କହିଥିଲି ନା ମୁରବୀଟାକୁ ମାରିଦେବୁ ବୋଲି ବସ୍ତି ଦାଣ୍ଡରେ ରାଗରେ କଣ କହିଥିଲି ମୁଁ କିଛି ଜାଣିନି ବେଶୀ ଚାଲା ଖେଳିଲା ତୁ ମାରିଛୁ ମତେ ଲାଗୁଛି ତୁ ଏଥିରେ ଅଛୁ ଚୋରି ଚୋରି ପୁରା ପୁରା ସିନା ଧରି ବେଶୀ ଚାଲା ଦେଖାଉଛୁ ଦେଖ ଦେଖ ସମସ୍ତଙ୍କ ଆଗରେ ସେ ମାରିଦେଲା ପୁଣି କହୁଛି କେହି ମାନେ ବୋଲି ମୁଁ କିଛି ଜାଣିରେ କହୁନ ମୁରବୀଟାକୁ ମାରିଦେଲା ଆରେ ଦେଖ ରେ ମୁରବୀଟାକୁ ମାରିଦେଲା ରେ ଦେଖ ମୁଁ ଜାଣିଛି କିଏ ମାରିଛି ମୁରବୀଟାକୁ ମାରିଦେଲା ତମେ କିଛି ଦେଖିପାରିବନି ସେ ଆପାର ତମ ଆଖିରେ କଳା କଣ ମାରି ଦେଇଛି Thank you.
ଦେ। ଆଳତୀ କାଟ ଦେ ଗପ ଦେଲେ କେ କିଏ ଅଛି କା ସାଙ୍ଗରେ କଥା ହେବି ତୋର ତ ସମୟ କବଳ ତ ଆନା ସାଙ୍ଗରେ କଥା ହେବ ମୁଁ ତୋର କିଏ କି ଆମ୍ବଳ କେଡ଼େ ନେ ଆଇ ଲେବଳ ମତେ ସୁପୁଥିଲା କାଟ ଦେ ଗୋଟେ ଗପିବାର ତାଙ୍କ ସାଙ୍ଗରେ ହଉଛି ଏ ମାଳତୀ ମାଳତୀ ମୋ ମନ ଟକେ ଚକ୍ତୁବକି ଚକ୍ତୁବକ କଣ ହେଇଯାଉଛି लोक बंटा सीटी घर संसार कले काम लगे बुद्धि तर ये बांगेरा रा बुद्धि तू देखिनु मालत एमिति बुद्धि केलेची तू देख ये अन्ना जदी दरिया को रे खपरा धरे भात न मागीची बोले तू मते कह आ सेते बळ को मु राजा आ तुम रानी मदन सेपट खबर कोन कबरटा बार खराब सत्यवती की कहबुन ता भाई राजुटा मुरो बिक मार दे कोन कहलु मारी दे छी नाही मिछ कथा राजु त सेमिति के पिला नु कौन हाथ रे से कौन मणीस मारि पारे हां परा मदन सत्त को कौन हे छी क्यों कहबी तू मो निज लोकटा बोली कहियो के बात दउ छी मो रानु का आना ता लोक पटे मुदब की मार दे छी आ मार की राज मुटर अटा बोली दे छी मो आ कौन कर पैटन जे से राक्षस को केबे भलो बुद्धि दिसिबो के जानी सरल लोकंकर रक्त पी पारे तार की आनंद सत्यवती खबर सुनिले मालती तते कब्रदार कह दउ हे कब्र जिंत एकन रु सेकन गु न होवे तू तो आनंद तिमिचु मु आछी तू कोन करबु मदन तू तो एथर मो हाथर कंडी हे सलुन राजु मोर सब सपन को तू भांगी देलु रे तो राण खाई कौच मारे मुरबी की मारे अपार लोक मार तू तो कहूल मुरबी अपार लोक सी मार कहीं अपार के लोक ना से कह लोक नु मऊसा मऊसा तमें मैं गोटे बुझ मऊसा तो क्या बुझुचाल कड़े निज आखिर देखी तू मुरबी को मिछ सब मिछ समस्त विरुद्ध मत भी बुझी पार बुझे तू कौन बाकी रखी छ सत्यवती बाहा तू मौसा अध बटन छाड़ी दे चली गला भाभी तते बाहा शोभा को ये घर को बहु कर ले तू हत भागा मत तू किछि करे देलनी मु त केमेति बुझेबि माउसी मु किछि बुझि पन शोभा शोभा मु कोन मणिस मारि परि राजु तू को पागल हे गेलु नी हो मु पागल हे छि तमे न के विश्वास करनो मु मानु छि मुरबी सागर मोर दांड झगड़ा ही किंतु ए टिके कथा सकाश मुझे मनीष मारिपर बुझुनु पु मु मूल रू कौच से आपार लोकटा जमा भल नु एत कह मुंड छुआले राण नियम कहले तथापि कौन मो कथ शुणिला हमें तो कथा को सत भाविले कौन हम तो बस्ती वाला विश्वास कले तो जो बस्ती लोक तू आग को बाहरी कथबार्ता करूँ आपार आ मुरबी सागर पटितुंड करूँ से ही बस्ती वाला एवं तत्व दोष दौरान आँच मुरबीटा भारी भल लोक थी मो मुंडे कि पशुनि मौसा मो पागल मौसा मो पागल मो मुंडे कि पशुनि मौसा मो पागल नानी
ନାନୀ ସବୁ କ'ଣ ଘଟି ଯାଉଛି? ମୁଁ କହିଲି ପରା ତୁ ଧୈର୍ଯ୍ୟ ଧର। ସତରେ ରାଜୁ ମୁରବିକୁ ଲୋକେ ତ କହୁଛନ୍ତି, ଆମେ କ'ଣ ଆଖିରେ ଦେଖିଛେ ରାଜୁ ମାରିଲା କି ଆଉ କିଏ ମାରିଲା? ମୋର ଜମା ବିଶ୍ୱାସ ହଉନି ଅମ୍ମା ଏବେ କ'ଣ କରୁଥିବ। ନାନୀ ନାନୀ ମୋତେ ଟିକେ ଆମ ଦରିଆ କୂଳକୁ ନେଇଯିବ। ଚୁପ୍ ଚୁପ୍, ତୁ ସେ କଥା ମୋଟେ କହନି, ସେ ରାକ୍ଷସ ଯଦି ଶୁଣିବ ନା ଆମ ଦୁଇ ଜଣକୁ ଜିଅନ୍ତା ଖାଇଯିବ। ମୁଁ କ'ଣ କରିବି ନାନୀ, ଅମ୍ମା କଥା ମନେ ପଡ଼ୁଛି, ଶୋଭା କଥା, ରାଜୁ କଥା, ବାଡ଼ୟା ମଉସା, ଲକ୍ଷ୍ମୀ ମାଉସୀ, ସମସ୍ତଙ୍କ କଥା ମନେ ପଡ଼ୁଛି। ମୁଁ ତତେ କହୁଛି ପରା, ତୁ ତୁନି ହୁଅ, ମୁଁ ଥିବା ଯାଏ ତୋର କିଛି ଚିନ୍ତା କରିବା ଦରକାର ନାହିଁ। ଏସବୁ କ'ଣ ହେଉଛି, କାହିଁକି ହେଉଛି, କିଏ କରୁଛି ସବୁ ମୁଁ ଜାଣେ, ମୋତେ ଟିକେ କୁହନ୍ତୁନି। ସେ ସମୟ ଆସିଲେ ମୁଁ ତତେ ସବୁ କହିବି। ତୁ ଏତିକି ମନେ ରଖିଥା ଯେ ସତ୍ର ଅଛି, ତାର କେହି ନଥିଲେ ବି ଭଗବାନ ଅଛନ୍ତି। ଅରକ୍ଷିତଙ୍କୁ ପରା ଦୈବ ସାହା, ତୁ ଦେଖିବୁ ଆମ ରାଜ୍ୟର କିଛି ହବନି। ତାକୁ ଟିକେ ଶୀଘ୍ର ଗିରଫ କରନ୍ତୁ, ନହେଲେ ସେ ଟୋକା ଆଉ କାହାକୁ କତଲ କରି ଫରାର ହେଇଯିବ। ଏକ ନମ୍ବର ବଦମାସ ଅଛି ସେ ଟୋକା, ପକ୍କା ସୈତାନ ବୋଲେ। ତାରି ପାଇଁ ସେ ବସ୍ତିର ଲୋକମାନେ ଜମା ଶାନ୍ତିରେ ରହିପାରୁନଥିଲେ, ଖାଲି ବସ୍ତିଟାକୁ ଉଠାଉଥିଲା, ସେମାନେ ପକାଉଥିଲା। ବିଚରା ମୁରବିଟା, ସେମାନେ ବୁଢା ଲୋକଟ ତାକୁ କଲାସ କରିଦେବାରେ। ଖେଳୁଛ କଣ? ରାଜୁ ସେଟା ପୁଲିସ ବାନ୍ଧି ହେଇଗଲାଣି। ଚାଲିକି ମୁଁ ଥାନା ଯାଏ ଯାଇପାରିବି, ତୁ ସାଇକେଲ ଚଲା, ବସିକି ପଳେଇବା। ହଁ ତମେ ଗୋଟେ କାମ କରୁନ, ତମେ ଚଲଉନ, ବସିକି ପଳେଇବା। ଆରେ କୋଉଠି ତୁ କୋଉଠି ତମେ କହୁଛୁ, ଶୁଣୁ, ଗୋଟେ ଅଫିସରଟା, ମୁଁ ସାଇକେଲ ଚଲେଇବି, ତୁ ଚଲା।
ଗୋଟା କାମ କାହିଁ ଆମେ ଯୁକ୍ତତର୍କ ହବା, ତାକୁ ଧରୁଛ ତା କ'ଣ ଚଲେଇବ ଭଲ ହେଇଟି, ତୁ ସାଇକେଲ ଚଲା ଯିବା ଘରଟା ଖୋଲ ଶୁଣୁ ଚଲା ଚଲା ତୁ ତୁ ପଛରେ ବହ ମୁଁ ଆଗରେ ବହୁଛି ହେଇଟିନି ଭାଇ ଆଇଲ ଟିକେ ଆଗରେ ଖାଲି ତମେ ସବୁବେଳେ ଏକାଠିଆ ବସିବ କାହିଁ ମୁଁ ଟିକେ ଆଗରେ ବସିଗଲେ କ'ଣ ଅସୁବିଧା ହେଉଛି କି ମୁଁ ଗୋଟେ ଅଫିସରଟା ମୁଁ ଆଗରେ ବସିବିନି ଆଉ କ'ଣ ତୁ ଆଗରେ ବସିବୁ ଅଫିସର ଠେଇଁ କ'ଣ ଅଛି ଆମର ଝିଅ ହଉ ଆଗରେ ଈଶ୍ୱର ଶୁଣ ମୁଁ ଭାବୁଛି ଏଗୁଡ଼ାକ ଆଉ ହବନି ମୋ ଦିହାତି ତମ ଯୋଗୁଁ ବିରାଟ ହଇରାଣରେ ମୁଁ ପଇଲି ମୋ ଯୋଗୁଁ ଆଉ ପ୍ରମୋସନ୍ ତ ହବନି ଏ ଶୁଣ ମୁଁ ତମର ଗୋଟେ ଉପର ଅଫିସର ନା ନାହିଁ ମୁଁ ଯଦି ତମକୁ କହୁଥିଲି ସାଇକେଲ ଆଗରେ ବସିକି ପଳେଇବି ବୋଲି ତମର ଅସୁବିଧାଟା କ'ଣ ହଉଥିଲା ନାହିଁ କହିଲ ଉପର ଅଫିସର ହେଲ ବୋଲି କ'ଣ ମାନେ ଅଛି ଆଗରେ ବସିବ କାହିଁ ମୁଁ ଆଗରେ ବସିଥିଲେ ତମର କ'ଣ ଅସୁବିଧା ହଉଥିଲା ମୋର କ'ଣ ଅସୁବିଧା ହଉଥିଲା ବୁଝିପାଇଲନି ନାଇଁ ବୁଝିପାରିଲି ଆଉ ଏଇନା ଯୋଉ ତମେ ପଛରେ ଦୌଡ଼ୁଛ ମୁଁ ଆଗରେ ଦୌଡ଼ୁଛି ଏଇ ପ୍ରକାର ଅସୁବିଧାଟା ହେଇନଥାନ୍ତା ବୁଝିଲ ତମେ ଏଇ ଆଗ ପଛ ହେଇକି ତମର ତ ପ୍ରମୋସନ କରେଇଦେଲନି ମୋର ବି ପ୍ରମୋସନ କରେଇଦେବନି କେବେ ଚେହେରାକୁ ଦେଖିଛ ଆସ ସବୁବେଳେ ତମର ସେଇ ନୀତି ହଁ ପଳେଇଲା ପଳେଇଗଲା ଆମ ହାତରୁ ସାର୍ ଖସି ପଳେଇଗଲା ଦି ଜଣ ମିଶିକି ଧରିଥିଲୁ କ'ଣ କହିଲ ସାର୍ କିଶୋର ସେ ଟୋକାଟାକୁ ଧରିଥିଲା ପଳେଇଲା ମୁଁ ଗୋଟେଇକି ମାଟି ବସିଥିଲି ମତେ ତମ ଧାଡ଼ାକିନ ଛାଡ଼ିକି ପଳେଇଲା ଆଉ ନାଇଁ ସାର୍ ମୁଁ ଧରୁ ଭାଇ ମିଛ କଥା କହିବୁନି ମୋର ଶିଷ୍ୟାର ଭଲ ଅଛି ମୁଁ ଏ ବର୍ଷ ପ୍ରମୋସନ ପାଇବି ମିଛ କଥା ମୋ ନାଁରେ ଜମା କହିବୁନି ମୋ ନାଁରେ ମିଛ କହିବୁନି ମୋ ନାଁ ମୂଷା ପଟ୍ଟନାୟକ ମତେ ଚିହ୍ନିନୁ ସାର୍ ମୁଁ ଧରିନଥିଲି ଏଇ ଧରିଥିଲା କ'ଣ ଚାଲିଛି କିଏ ପଳେଇଲା ସାର୍ ସେ ଟୋକାଟା ଆମରି ହାତରୁ ଖସି ଚାଲିଗଲା କ'ଣ କହିଲ ସେ ପଳେଇଲା ତମ ଦି ଜଣଙ୍କୁ ଏବେ ମୁଁ ସସ୍ପେଣ୍ଡ କରିବି ମରିଯିବି ସାର୍ ମୋ ଛଅ ପ୍ରାଣୀକୁ ଟଙ୍କା ଭାସିଯିବେ ସାର୍ ପୁରା ଭାସିଯିବେ ସିସିଆର୍ ଖରାପ ହେଇଯିବ ସାର୍ ଚୁପ୍ ଗୋଟେ ଟୋକା ତମକୁ ଭୁଆ ବୁଲେଇ ଚାଲିଗଲା ତମେ ସେଠି କ'ଣ କରୁଥିଲ ସାର୍ ସେ ଟୋକାଟା ଗୋଟେ ଟେରିରିଷ୍ଟ ନାଇଁ ସାର୍ ଶୁଣ ମକ୍ସଲଟା ସାର୍ ମୁଁ ଯାହା ଭାବୁଛି ତା ପଛରେ ଗୋଟେ ବିରାଟ ବିଦେଶୀ ଶକ୍ତି କାମ କରୁଛି ତା ପାଖରେ ବି AK-47 ବି ଥାଇପାରେ ମଉସା ମଉସା ରାଜୁ ତୁ ତତେ ବି ଦେଖିନା ତ ନା ବାପା କେଉଁଠି ରହୁଛୁ କେମିତି ରହୁଛୁ ଖାଇଛୁ ଟି ତମେ କହିଲ ମାଉସୀ କେମିତି ଅଛି ତା କଥା ଆଉ ପଚାରନା ସେ ତ ସବୁଦିନ କାନ୍ଦୁଛି ଦୁଇ ଦିନ ହେଲା କିଛି ଖାଇନଥିଲା ଏ ଶୋଭା ବଢ଼େଇ କୁଳେଇକିରି ଆଜି ଟିକେ ଖୁଆଇଛି ମଉସା ମୁଁ ଏବେ ଯାଉଛି ମୁଁ ରାତିରେ ଘରକୁ ଆସିବି ନାଇଁ ନାଇଁ ପୋଲିସ ସବୁଦିନ ତତେ ଆସି ଖୋଜି ଯାଉଛି ଆପାର ବି ଲୋକ ଲଗେଇ ତତେ ଖୋଜୁଛି ତୁ ହେ ବସ୍ତିକୁ ଆସେନା ମୁଁ ସତ କହୁଛି ମୁଁ ମୁରବିକି ମାରିନି ମଉସା କିଛି ଗୋଟେ କର ମୁଁ ଆଉ କ'ଣ କରିପାରିବି ମୋ ହାତରେ ଆଉ କ'ଣ ଅଛି ହେଲେ କିଛି ନ କରିପାରିଲେ ବି ଗୋଟେ କଥା କହିବି ମାନିବୁ କ'ଣ କହୁନ କୁହ
तू बापा ये जगह छाड़ी पड़ा तू ये रही पारुनि आपार पुलिस तते के शांति रखे देवेनि पल जीवार दिदिन जा सारणी एमती भोक उपास जंगल बुल था कहीं भल है मोसा तुम देखाईगल ना मुझे आज रात घर बुला आसवि तू से घर कथा भूली जा रे बाप तोरी मंगलपाई कहू तू आउ कड़े पला कड़े पड़े जी मौसा मोर दुनिया रे किए अच्छा तम मान छाड़ी अरे आम मान छाड़ी तू कौन सबुदिन कड़े जाऊ एना टे पाटा गोलिया अच्छी सफा हो गले बड़े जना पड़ जीवन तले पथर अच्छी ना पंख के जाने हाँ ठीक अच्छे मौसा तुम कथ मान मुझे जगह छाड़ चली जाऊँ हेले देख मौसी तुमको लगला मौसी सब भल मंद तुम बुझ खाली मौसी कौन ए बस्ती रु लोक दुख सुख बुझा से माने समस्ते मत नुआ मुरबी करने को चाहते मु राजी है ये धंदा किए पशिव भाभी शोभार बाहर करदे मुश को पल छाड़ ना मौसा तुमको मुरबी हवाक हम तुम्हें मुरबी ना किए हम कौन बस्ती मुरबी जब टाणुआ न हो से आपार को पारि हेनी आ रहा शोभार कथा ताकू गोटे भल पा देख बाहादब सेमती केमी हम मु आलामा आ दानिया को कथा दे सारी बुझलु बाप सत के लुचि रहे ना मु कौन जानी तू मुरबी को मारनु बोली हाँ हाँ तू जा किए का देख तो ते जा पड़ा पड़ा।